ଜଟିଆ ମତେ କାହିଁ ଏ ଲୋକଟା ମାନେ ଅତି ଭଦ୍ର ଲୋକ ଭଳିଆ ଦେଖାଉଛି ସେଗୁଡା କେମିତି ଦାଡ଼ିଆ ମାଡ଼ିଆ ହେଇକି ନଣ୍ଡା ମଣ୍ଡା ହେଇକି କେମିତି ଦେଖାଉଥିଲେ ଏଇଟା ଦେଖିଲେ କିନ୍ତୁ ଗୋଟେ ଭଦ୍ର ଭଳିଆ ଦେଖାଉନି ଆବାଦ ଆମକୁ ଯାହାହେଲେ ବି ଆଜି ମନ୍ତ୍ରୀ ଘରେ ପହଞ୍ଚିବାକୁ ପଡିବ ଚାଲେ ନହେଲେ ତୁ ରୋଡ ଉପରେ ବଇତ ଚାଲେ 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 ବିହାର ଯିବି ଡାକୁଛି ଚାଲେ ଚାଲେ ବିହାର ବାବୁଲା ଏଇତ ବସୁନି ଆଗ ତୁ ଆଗ ପୂର୍ବ ଥର ମୁଁ ଆଗ ବଇଥିଲି ତୁ ଆଇ ଚେଚିଲେ କୋଉଠିକି ଯିବ ମନ୍ତ୍ରୀଙ୍କ ଘରେ ମନ୍ତ୍ରୀଙ୍କ ଘରକୁ ହଉ ହଉ କୋଉ ମନ୍ତ୍ରୀଙ୍କ ଘରକୁ ନାଁଟା କହୁନା ଯୋଉ ମନ୍ତ୍ରୀଙ୍କର ଝିଅ ବାହାଘର ଅୟୋ ଏଇଟା ରାଜଧାନୀ ଏଠି ଶହ ଶହ ମନ୍ତ୍ରୀଙ୍କ ଘର ହଜାର ମଣ୍ଡପରେ ହଜାରେ ବାହାଘର କିଏ କାହାକୁ ପଚାରେ କୋଉଠି ଯିବ ଆଡ୍ରେସ ଟା କୁହ ସେଇଟା ନାହିଁ ଆଡ୍ରେସ ନ ଥାଉ ମୋବାଇଲ ନମ୍ବର ତ ଥିବ ସେଇଟା ବି ନାହିଁ ସେଇଟା ବି ନାହିଁ ପଇସା ଅଛି ତ ସେଇଟା ବି ନାହିଁ